भगवान कृष्ण अर्जुन कहते कौन कहले ना मज्जसक्त मनपार्थ जोग जुन्य मदाशय असंशय समग्रमा जथा ज्ञासचि तस्चिनु आपण मन बस द्वारा कौन हम ये सूत्र बना कहला जिते कौन व्यक्ति भगवान कथा श्रवण करे कैसे तार किसी ज्ञान आहरण करते जो मैं सब क्रिकेट देखते सकाल सन्या क्रिकेट कहीं बसथे टी सामने बसते ना बहुत पे बसिकी सामने ज्ञान हुए जो मैं सकाल सन्या न्यूज देखती राजनीति सामने ज्ञान हुए आज भगवत कथा शुणे कौन ज्ञान हम भगवान सब ज्ञान हम भेरी सिंपल ना कौन ये कहला असंशय समग्र मान समग्र मान कम्प्लीट मान मान मो सम्बन्धी मो सम्बन्ध भगवान कृष्ण कहते हे अर्जुन जदि तुम्हें मो कथा शुणव मो सम्बन्धी कथा चर्चा कर तेरे मो सम्बन्ध ज्ञान लाभ कर ज्ञान लाभ कर तुम ज्ञान टा आस्ते आस्ते पूर्ण ज्ञान पर्यटन हम पूर्ण के
ଏହି ଅସଂ ସ୍ୱୟଂ ସମଗ୍ର ମା ମାତ୍ର ଶ୍ଳୋକଟା ମୁଁ ପଛପଟକୁ ନେଇ ଆଣିକି କହୁଛି। ଆରମ୍ଭ ହେଇଛି ମଧ୍ୟଶକ୍ତ ମନପାର୍ଥ, ଶେଷ ହେଇଛି ଯଥା ଜ୍ଞାସିଛି ତତ୍ଶ୍ରୀଣୁ। ମୁଁ ତତ୍ଶ୍ରୀଣୁ ଆରମ୍ଭ କରିଛି ଏଥିପାଇଁ କାରଣ ଆମମାନେ ଏଇ ଭଗବାନ କଥା ଶୁଣିବାକୁ ହେଲେ, ଜାଣିବାକୁ ହେଲେ, ହୃଦୟଙ୍ଗମ କରିବାକୁ ହେଲେ, ଜୀବନ ବ୍ୟବହାର କରିବାକୁ ହେଲେ ପ୍ରଥମ ସୋପାନ ହେଉଛି ଶୁଣିବା। ପ୍ରଥମ ଆମେ ଶ୍ରବଣ କରିବା, ଯେ ଶୁଣିବା ଆମେ ଜ୍ଞାନ ଆହରଣ କରିବା ଏବଂ ଜ୍ଞାନ ଚିତ୍ର ଆହରଣ କରିବା, ସେତେବେଳେ ଆମ ମନରେ ସନ୍ଦେହ ଜାତ। ଯେମିତି ଧରନ୍ତୁ କିଛି କିଛି ସନ୍ଦେହ ହୁଏ, ଆପଣ ଏଇ କ୍ଲାସ୍ରେ ବସିଛନ୍ତି, ଏଇଟା ଶେଷ ହେଲା ବେଳକୁ ସନ୍ଦେହ ଦୂରୀଭୂତ ହୋଇଯାଏ, ଛୋଟ ଛୋଟ ସନ୍ଦେହ। ଆଉ କିଛି କିଛି ସନ୍ଦେହ ହୁଏ, ବର୍ଷ ବର୍ଷ ଲାଗିଯାଏ। ସବୁବେଳେ ଗୋଟେ ଏକ୍ସାମ୍ପଲ, ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିଲେ, ବା ଟାଣିଆ ଉଠେଇଲେ ନା, କ'ଣ ଶୁଣିଛନ୍ତି ନା? ଆପଣ ପ୍ରବଚନ ପ୍ରବଚନ ଦେଇକି ପଳାଇଗଲେ, ଆପଣ ମନେ ହବ ଗୋଟେ ପାଞ୍ଚ ସାତ ବର୍ଷ ପିଲାଟା ସେ ଗୋଟେ ପଥର ପାହାଡ଼ଟାକୁ ସେ କାଣିଆ ଗୋଟେ ଉଠେଇଦେଲା, ନା ନା ଏଇଟା ବାସ୍ତବ ନୁହେଁ, ମନେ ହବ ନାହିଁ। ଏଇଭଳିଆ ଗୋଟେ ସନ୍ଦେହ କଥା କହିଲେ, ଭଗବାନ କୃଷ୍ଣ ତାଙ୍କ 16108 ରାଣୀ ଥିଲେ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ପାଞ୍ଚ ଜଣ ସାତ ଜଣ ଦଶ ଜଣ ଲୋକ ବାହାରନ୍ତି, 16108 ବାହାରେ ଏଇଟା କେମିତି କଥା ହେଲା? ଭଗବାନ କୃଷ୍ଣ କାଳିଆ ଟାଗ ଉପରେ ବିଶୁଦ୍ଧ ସାପ ତା ଉପରେ ଆସୁଥିଲେ, ସନ୍ଦେହ ଜାତ ବୁଝିପାରିଲେ। କୁହା ହଉଛି ଯେତେବେଳେ ଆମେ ଏଇ ଭଗବାନ କଥା ଶ୍ରବଣ କରିବା, ଶ୍ରବଣ କରିବା ମାଧ୍ୟମରେ ଯେତେବେଳେ ଜ୍ଞାନ ଆହରଣ କରୁ, ଜ୍ଞାନ ମାନେ ଏଇ ଯାହା ଯାହା ମୁଁ କଥା କହିଲି, ଇନଫର୍ମେସନ ନଲେଜ, ସେ ନଲେଜଟା ଆହରଣ କରୁଛେ, ତା ଭିତରେ ଅଟୋମେଟିକାଲି କିଛି ସନ୍ଦେହ ଜାତ ହେଉଛି ଏବଂ ସେ ସନ୍ଦେହଟା ଆସ୍ତେ ଆସ୍ତେ ଦୂରୀଭୂତି ବି ହବ। କିଛି ସନ୍ଦେହ ହୁଏ ଦେଖାଗଲା 15 ଦିନ ଭିତରେ ଦୂରୀଭୂତି ହେଲାଣି, ଆଉ କିଛି ସନ୍ଦେହ ହୁଏ ତ 15 ମାସ ଲାଗିବ, ଆଉ କିଛି ସନ୍ଦେହ ହୁଏ ତ 15 ବର୍ଷ ଲାଗିବ। ଭଗବାନ ସମସ୍ତେ ରକ୍ଷା କରନ୍ତି, ଗୋଟେ କଥା କହୁଛି, ଆରେ ଭଗବାନ କ'ଣ ରକ୍ଷା କରନ୍ତି? ମୁଁ ରୋଜିରୋଟି କରୁଛି, ମୁଁ ପରିଶ୍ରମ କରୁଛି, ମୁଁ ତାପରେ ଖାଉଛି, ଭଗବାନ ରକ୍ଷା କରୁଛନ୍ତି? ବେଦରେ କୁହାଯାଇଛି ଏକ ବହୁନାମ ଯୋ ବିଧାତ କାମାନ, ଉପଦେଶ ବାପା, ଜଣେ ବ୍ୟକ୍ତି ଯିଏ ଏ ଜଗତ ଯେତେ ଜୀବ ଅଛନ୍ତି ସମସ୍ତଙ୍କ କାମନା ବାସନା ପୂର୍ତ୍ତି କରନ୍ତି, ସେ ଜଣେ ବ୍ୟକ୍ତି, ଭଗବାନ ଜଣେ ବ୍ୟକ୍ତି, ଏକ ବହୁନାମ ଯୋ ବିଧାତ କାମାନ, ସମସ୍ତଙ୍କ କାମନା ଯାହା ଯାହାର କାମନା ବାସନ ଥାଏ ସବୁ ପୂର୍ତ୍ତି କରନ୍ତି। ଶୁଣିଲାରୁ ଟିକେ ସନ୍ଦେହ ଜାତ ହୁଏ ନା କ'ଣ? କିନ୍ତୁ ଯେତେବେଳେ ଆମେ ରେଗୁଲାର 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 ଶ୍ରବଣ କରିବା, ତେବେ କ'ଣ ହବ? ଏ ସନ୍ଦେହ ଆସ୍ତେ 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 ଦୂରୀଭୂତ ହବ। କେମିତି ଦୂରୀଭୂତ ହବ? ଯେମିତି ଆପଣ ଦେଖିଲେ ଗୋଟେ ପିଲା ଜନ୍ମ ହଉ ହଉ ପୁତ୍ର ରାକ୍ଷସୀ ମରିଗଲା, ଯଦି ସେ ପୁତ୍ର ରାକ୍ଷସୀ ରାକ୍ଷସୀ ପ୍ରାଣ ମାନେ କ୍ଷୀର ପିଇବୁ ନେଇଗଲେ, ଯଦି ସକଟାସୁରକୁ ଗୋଟେ ଗୋଇଠା ମାରି ପକେଇ ମାରିଦେଲେ, ଯଦି ଅଘାସୁର ମୁହେଁ ପଶିଯାଇକିରି ତା ଭିତରେ ଏତେ ଅଗ୍ନି ଉତ୍ପାଦନ କଲେ ଅଗାସୁର ସେଠି ମରିପଡ଼ିଲା, ଯଦି ସେ ବ୍ରହ୍ମାଙ୍କର ଗାଈ ବାଛୁରୀ ବ୍ରହ୍ମଚରିତ୍ର ନେଇଯିବା ପରେ ସେ ଏତେ ଗାଈ ବାଛୁରୀ ଏବଂ ଗୋପସଖା ସୃଷ୍ଟି କଲେ, ସମାନ ସମାନ ତାଙ୍କ ଘରକୁ ସେ ଗଲେ ଆସିଲେ ସବୁକିଛି ହେଲା, ଅତେ ସେ କାହିଁ ଗୋବର୍ଦ୍ଧନ ଧାରଣ କରିପାରିବେନି? କାହିଁ ସେ 16108 ବାହା ହେଇପାରିବେନି ନା କ'ଣ? କଥା ହଉଛି ସେଟା କହନ୍ତି ସନ୍ଦେହ, ସନ୍ଦେହ ଦୂରୀଭୂତ, ଯେତେ ଆମେ ଚର୍ଚ୍ଚା କରିବା ସେତେ ସନ୍ଦେହ ଦୂରୀଭୂତ ହବ, ବୁଝିପାରୁ ତ? ଏବଂ ସନ୍ଦେହ ଦୂରୀଭୂତରେ କ'ଣ ହବ? ସପୋଜ ଆପଣ ବର୍ତ୍ତମାନ ଏଠି ବସିଛନ୍ତି, ଭାଗବତ ଚର୍ଚ୍ଚା କରୁଛନ୍ତି, ଏଠି ହଠାତ୍ କରି ଭାରତର ପ୍ରାଇମ୍ ମିନିଷ୍ଟର ସେ ଠିଆ ହେବେ, ପ୍ରଥମେ ଭାବିବେ ନା ଏ ପ୍ରାଇମ୍ ମିନିଷ୍ଟର ହବନି, ଏ କାହିଁକି ଗାଁକୁ ଆସିବ? ଆମେ ଜାଣିନଥାନ୍ତୁ, ଆଗରୁ ଜାଣିଥାନ୍ତୁ ନା ନା ପ୍ରାଇମ୍ ମିନିଷ୍ଟର ହବ। ତାପରେ ଦେଖିଲେ ପୁରା ସିକ୍ୟୁରିଟି ଫିକ୍ୟୁରିଟି ପୋଲିସ କୁକୁର ଫୁକୁର ସବୁ ସାଙ୍ଗରେ ଅଛନ୍ତି, ତାପରେ ସବୁ ଅଫିସର ଡିଏମ୍ ପିଏମ୍ କଲେକ୍ଟର ଯାହା ଅଫିସର ମାନେ ଆସିଛନ୍ତି, ତାପରେ ସିଓର ହେଇଗଲେ ଇ କ'ଣ ପ୍ରାଇମ୍ ମିନିଷ୍ଟର ଠିକ୍। ଏ ଜାଣିଗଲେ ତାପରେ କ'ଣ କାମ କରିବେ? ସେମାନେ ଆମେ ଜାଣିଲେ ଇଏ ହେଉଛନ୍ତି ଜଣେ ବ୍ୟକ୍ତି, ମୁଁ ଜଣେ ବ୍ୟକ୍ତି, ମୋ ସେ ତାଙ୍କର ଏଇ ସମ୍ବନ୍ଧ ଅଛି, ବର୍ତ୍ତମାନ ଚେଷ୍ଟା କରିବେ ସମ୍ବନ୍ଧ କେମିତି ଯୁକ୍ତ କରିବେ, ସେଠି କୁହାଗଲା ଯୋଗ ଯୁଞ୍ଜନ ମଦାଶ୍ରୟ, ଯୋଗଯୁକ୍ତ ହେଇ ତାଙ୍କୁ ଆଶ୍ରୟ କରିବେ। ଯେତେବେଳେ ଆମେ ଜାଣିପାରିବା ଭଗବାନ ପ୍ରତି ଆମ ସନ୍ଦେହ ଦୂରୀଭୂତ ହବ,
ସେଥିରେ ଆମେ କ'ଣ କରିବା ନା ଭଗବାନ ଚରଣରେ ଆଶ୍ରୟ ଗ୍ରହଣ କରିବାକୁ ଚେଷ୍ଟା କରିବା ନା କ'ଣ ଯଦି ଭଗବାନ ସାରା ବିଶ୍ୱମାନଙ୍କୁ ଖୁଆଇ ପାଇ ରଖିପାରନ୍ତି ମତେ ରଖିପାରିବେନି ଯଦି ଭଗବାନ ଷୋଳଦାସ ଆଠ ବାହାରିପାରନ୍ତି ଯଦି ଭଗବାନ କାଳେଶ୍ୱର ଦର୍ଶନ ମାନେ ଉପରେ ନାଚିପାରନ୍ତି ଯଦି ଭଗବାନ ଏତେ ପର୍ବତ ଉଠେଇ ପାରନ୍ତି ମାନେ ଅଲୌକିକ ଯାହା ଯାହା କଥା ଆମେ ଶୁଣିଲେ ତା ଜୀବନରେ ଏସବୁ କଥା ସତ୍ୟ ହୁଏ ଅତେ ଭଗବାନ ଅବଶ୍ୟ ପରମେଶ୍ୱର।